ତ ହେ ଏଭ୍ରିୱାନ୍, ହର ହର ମହାଦେବ। Welcome, welcome back to me. ମୁଁ ଆଜି କୁଆଡ଼େ ଯାଉଛି, ଭିଡ଼ିଓଟା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ବୁରୁପଡା କଣ ପାଇଁ ଯିବା? ହବ ଶାଗ ମାଛ ହବ ଆମ ସାଙ୍ଗର। ତାପରେ ଆମେ ଚାଲୁ। ବି ଫଏ ଆମେ ସେ ସେ ଜାଗା ଯିବୁ। ତାପରେ ଆମେ ଗଲା ପରେ ଦେଖା। ବାଏ ବାଏ। ଟାଟା। ଆମେ ମାନେ ବାହାରି ସାରିଥିଲୁ। ଦେନ୍ ଆସିଲେ ମ୍ୟାଡ଼ାମ୍। ତ ଏମିତି ମଜାମସ୍ତି ଚାଲିଥାଏ, ମଝିରେ ଏଣ୍ଟ୍ରି ହେଲା ହିରୋଇନଙ୍କର, ହିରୋଇନ୍ ଇନ୍ the sense ସନ୍ଧ୍ୟା, ମୋ ଫ୍ରେଣ୍ଡ। ଦେନ୍ କିଛି ସମୟ ଗାଡ଼ି ଭିତରେ ଯାତ୍ରା କଲା ପରେ ଫାଇନାଲି ପହଞ୍ଚିଗଲୁ ଆମେ ଶିବାନୀର ଗାଁ, ଯେଉଁଟାକି ବୁରୁପଡ଼ା, ଏବେ ତା ଶାଶୁଘର ବୁରୁପଡ଼ା। ବିଶ୍ୱାସ କରନ୍ତୁ, ଗାଁଟା ଏତେ ସୁନ୍ଦର ଥିଲା ନା, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ହରା ଭରା ଯୋଗୁଁ ଗାଁ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ବହୁତ ସୁନ୍ଦର ଥିଲା ତା ଗାଁ। ତ ଆମେମାନେ ପହଞ୍ଚି ସାରିଥିଲୁ। ତାପରେ ଚାଲି ଚାଲି ଆମେ ତା ଘରକୁ ଯାଉଥିଲୁ, ଯେହେତୁ ବସ୍ ଯାଉନଥିଲା ସେପଟେ। ତ ବାଟରେ ଗଲାବେଳେ ଆମେ ଦେଖିଲୁ ଶିବାନୀର ଘର। ନା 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 ନା, ଏଇଟା ଆଦର୍ଶ ଗାଈ ଗୁହାଳଟା। ଦେଖନ୍ତୁ କେତେ ସୁନ୍ଦର ଫୁଲ। ମୁଁ କହିଥିଲି ନା ଆରମ୍ଭରୁ, ଏଇଠି ବହୁତ ସାରା ଗଛ ଫୁଲ ଅଛି। ଆଉ କିଛି ସମୟ ଚାଲିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଶିବାନୀର ଶାଶୁ ଘରେ। ଆଜି ତା'ର ଶାଗ ମାଛ ଥିଲା, ସେଥିପାଇଁ ଆମେ ଆସିଥିଲୁ ବୁରୁପଡ଼ା ତା ଘରକୁ। ଦେନ୍ ତାଙ୍କ ଘରେ ପହଞ୍ଚିକି ଫାର୍ଷ୍ଟରେ ଆମେ ଗଲୁ ଶିବାନୀକୁ ଦେଖା କରିବା ପାଇଁ। ସିଏ ପୁରା ଉଫ୍, କେତେ ଖୁସି ଆମମାନଙ୍କୁ ଦେଖିକି। ତା ଖୁସିର ପୁରା ଲିମିଟ୍ ନଥିଲା, ଲିମିଟଲେସ୍ ହ୍ୟାପିନେସ୍ ଥିଲା ସେ। ତାପରେ ଗୋଟେ ଯାଉ ଯାଉ ଗୋଟେ ଛୁଆକୁ କାଖେଇକି ବସିଥିଲା, ତା ଭାଣିଜୀ ଥିଲା ସେଇଟା। ବହୁତ କ୍ୟୁଟ୍ ଛୁଆ ଥିଲା। ଆମେମାନେ ତାକୁ ତ ଦେଖିଲୁ, ଏ ଗରମ ଯେଉଁ ଟାଇପ୍ର ହେଉଥିଲା, ଆମେ ଯାଇକି କୁଲର୍ ସାମ୍ନାରେ ପିଟା ପିଟି ହେଇକି ବସିଥିଲୁ। ଦେନ୍ ଆମେ ଯେମିତି ତାକୁ ଦେଖିଲୁ, ତାପରେ ତା ଆଈ ଆସିଥିଲେ ତା ସହ ଦେଖା କରିବା ପାଇଁ। ତା ଆଈଙ୍କ ପରେ ସମସ୍ତଙ୍କ ହକ୍ ଥିଲା, ହକ୍ ମାନେ କ'ଣ ସେ ଅଧିକାର ଓଡ଼ିଆରେ କୁହନ୍ତି। ସମସ୍ତେ ଆସିକି ତାକୁ ଦେଖିଲେ ଆଉ ସିଏ ଯାଇକି ଯେଉଁମାନଙ୍କୁ ପ୍ରଣାମ କରିବାର ଥିଲା ପ୍ରଣାମ କଲା। ତାପରେ ତାଙ୍କ ଘରେ ଆମକୁ ଚର୍ଚ୍ଚା କରିବା ଆରମ୍ଭ କରିଦେଇଥିଲେ। ଆମେ କୁଣିଆ ଥିଲୁ ନା, ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲୁ। ଆଣିକି ଦେଇଥିଲି ଫ୍ରୁଟି, ତାପରେ ଷ୍ଟ୍ର। ଆମେ ପିଇ ଦେଇଥିଲୁ ଫ୍ରୁଟି। ମୁଁ ଶିବାନୀକୁ ଦେଲି, ସେ ପିଇଲାନି, ସେଇଟା ତା ଭୁଲ। ଦେନ୍ ଫ୍ରୁଟି ପିଇ ସାରି ସବୁତକ ତାରି ପାଖରେ ଦେଇଦେଲୁ। ଦେନ୍ କିରଣୀ ଅପା ତା ପାଇଁ ଆଣିଥିଲେ ଗିଫ୍ଟ, ମ୍ୟାରେଜ୍ରେ ଦେଇପାରିନଥିଲେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ। ଦେନ୍ ତା ପାଇଁ ଶାଗ ମାଛରେ କିରଣୀ ଅପା ଯେଉଁ ଗିଫ୍ଟ ନେଇଥିଲେ, ସେ ଗିଫ୍ଟଟାକୁ ସିଏ କରିଥିଲା ଅନବକ୍ସ। ଆମେ ସବୁ ୱେଟ୍ କରିଥିଲୁ କି କ'ଣ କରୁଛି କ'ଣ ନାହିଁ। ଅନବକ୍ସ କରିବା ଭିତରେ ଆମେ ତାକୁ ଯେତିକି ମିସ୍ କରିଥିଲୁ ଏତିକି ଦିନ ଭିତରେ, ସେ ସବୁ କି ଶିବାନୀ, ତୁ ଚାଲି ଆସିଲୁ, ଆମେ ତୋତେ ବହୁତ ମିସ୍ କରୁଥିଲୁ, ଏମିତି ସେମିତି ଯାହା ଯାହା ବକ ବକ ହେବାର ଥିଲା। ଝିଅ ପିଲା ଜାଣିଛନ୍ତି କେମିତି ହୁଅନ୍ତି। ଦେନ୍ ତାର ସରିଯାଇଥିଲା ଗିଫ୍ଟ ଅନବକ୍ସିଂ। ଦେଖନ୍ତୁ କେତେ କ୍ୟୁଟ୍ ଫଟୋଟା, ଏଇଟା ବି ମୁଁ ହିଁ ଏଡ଼ିଟ୍ କରିଥିଲି। ଦେନ୍ ଆମେ ଚାଲିଲୁ ଜିଜୁଙ୍କୁ ଦେଖିବା ପାଇଁକା। ଜିଜୁ ପୁରା ନାଲି ନାଲି ହେଇକି ଥିଲେ, କାହିଁକି ନା ଆକ୍ଚୁଆଲି ସେମାନଙ୍କର ସେପଟେ କ'ଣ ରିଚୁଆଲ୍ ଅଛି କ'ଣ ନା, ଗୋଟିଏ ଦିନରେ ଶାଗ ମାଛ ଆଉ ସାତମଙ୍ଗଳା ହୁଏ। ତ ଏଇଠି ଲାଗିଥିଲା ସେ ଛୁଆକୁ ଗେଲ କରିବାରେ। ଦେନ୍ ଆମ ପାଇଁ ଅଲଗା ଚର୍ଚ୍ଚା ସାମଗ୍ରୀ ସବୁ ଆସିଥିଲା। ଆମେ ସବୁତକ ଖାଇ ଦେଇଥିଲୁ। ସେତିକି ଖାଇବା ଭିତରେ ମୁଁ ଆସିକି ଦେଖିନେଇଥିଲି ତାଙ୍କର ସବୁ ବାହାଘର ଦିନ କାରରେ ଲାଗିଥିଲା ଡେକୋରେସନ୍ ଆଇଟମ୍। ଦେନ୍ ଚାଲିଲୁ ଆମେ। ତା'ର କ'ଣ ଥିଲା, ଶାଗ ମାଛ ଯେହେତୁ, ତ ଶାଗ ଘାଣ୍ଟିଆ ରିଚୁଆଲ୍ ଥାଏ ସେଇଟା। ସେ ଶାଗ ଘାଣ୍ଟୁଥିଲା ଓ ଘିଡ଼ିରି ଗାଁ ଘିଡ଼ିରି ଗାଁ ବୁଲେଇଲା, ଏତେ ମେହନତ କରୁଥିଲା। ଦେନ୍ ଭୋଜି ଖାଇବା ପାଇଁ ସମସ୍ତେ ବସିଯାଇଥିଲେ। ଏ ଦୁଇ ଜଣ ମିଶିକି ଦେଖନ୍ତୁ। ତାପରେ ଆମେ ବି ଭୋଜି ଖାଇବା ପାଇଁ ବସିଯାଇଥିଲୁ। ଭଲ ହେଇଥିଲା ତାଙ୍କ ଭୋଜି, ବଢ଼ିଆ ଆଇଟମ୍ସ ବଗେରା ବଢ଼ିଆ ହେଇଥିଲା। ଶାଗ ମାଛ, ଚିକେନ୍, ସାଲାଡ଼, ପାମ୍ପଡ଼, ଭାତ, ଡାଲି, ସେ ସବୁତକ ଖାଇକି ତାକୁ ଟାଟା କରିକି ଆମେ ଆସିଯାଇଥିଲୁ ବସ୍ ପାଖକୁ। ଦେନ୍ ଦେଖନ୍ତୁ ତା ହଜବେଣ୍ଡଙ୍କ ଦୋକାନ ନାଁ ଚକରଲା। ଆଉ ଲାଷ୍ଟରେ ଏତିକି କହିବି, ଶିବାନୀ, ଖୁସିରେ ରହିବୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।